କଂଗ୍ରେସ ଛାଡ଼ିଲେ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବରିଷ୍ଠ ନେତା ଏବଂ କର୍ମୀ ପୁରୁଷୋତ୍ତମପୁର ବ୍ଲକ କଂଗ୍ରେସର ସଭାପତି ପ୍ରଦୀପ ମହାରଣା କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ତାଙ୍କ ସହିତ ପ୍ରାୟ 30 କର୍ମୀ ବି ହାତ ଛାଡ଼ିଛନ୍ତି। ଗତ 30 ବର୍ଷ ଧରି କଂଗ୍ରେସରେ ଥିଲେ ପ୍ରଦୀପ। ଖଲିକୋଟ ଏବଂ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ କଂଗ୍ରେସକୁ ସୁଦୃଢ଼ କରିବାରେ ତାଙ୍କର ଯଥେଷ୍ଟ ଅବଦାନ ରହିଥିଲା, କିନ୍ତୁ ଦଳ ତାଙ୍କର ନିଷ୍ଠାପର ପରିଶ୍ରମକୁ ବାରମ୍ବାର ଅବହେଳା କରିଥିବା ସେ ଅଭିଯୋଗ କରିଛନ୍ତି, ଯେଉଁଥିପାଇଁ ସେ ଆଜି ଦଳରୁ ଇସ୍ତଫା ଦେଇଛନ୍ତି। ମୁଁ 30 ବର୍ଷ ହେଲା କଂଗ୍ରେସ ଦଳରେ ଥିଲି ଏବଂ ସେ ଦଳରେ ରହି ବହୁତ କାମ କରି ଆସିଛି, କିନ୍ତୁ କଂଗ୍ରେସ ଦଳ ସବୁବେଳେ ଅବହେଳା କଲେ ମଧ୍ୟ ମୁଁ ଥିଲି। ବର୍ତ୍ତମାନ ଏ ପ୍ରକାର ଅବହେଳା କଲେ ଯାହାଦ୍ୱାରା ମୁଁ ଅତିଷ୍ଠ ହୋଇ ଦଳ ଛାଡ଼ିବାକୁ ବାଧ୍ୟ ହେଲି ଏବଂ ସହସ୍ରାଧିକ କର୍ମୀଙ୍କ ସହିତ ମଧ୍ୟ ମୁଁ ଦଳ ଛାଡ଼ିବାକୁ ବାଧ୍ୟ ହେଉଛି।